ଚାକିରି ଖାଉଛି ଏଆଇ। 2030 ସୁଦ୍ଧା 30 କୋଟି ଲୋକ ହରାଇପାରନ୍ତି ଜୀବିକା। ଏବେ ବି ଲୋକଙ୍କ ମନରେ ପ୍ରଶ୍ନ, ଏଆଇ କ'ଣ? ଚାକିରି ନେଉଛି ଏଆଇ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆସୁଥିବା ଦିନମାନଙ୍କରେ ଏଆଇ ଯୋଗୁଁ କୋଟି କୋଟି ଲୋକ ନିଜ ଚାକିରି ହରାଇବେ। 2030 ପର୍ଯ୍ୟନ୍ତ 30 କୋଟି ଲୋକ ଏଆଇ କାରଣରୁ ନିଜ ଜୀବିକା ହରାଇବେ। ଏକଥା ଆମେ କହୁନୁ, କହୁଛି ଗୋଲ୍ଡମ୍ୟାନ୍ ସେସ୍ ରିପୋର୍ଟ। ଏହାର ପ୍ରଭାବ କୋଡର୍, କମ୍ପ୍ୟୁଟର ପ୍ରୋଗ୍ରାମର, ସଫ୍ଟୱେୟାର ଇଞ୍ଜିନିୟର, ଡାଟା ଆନାଲିଷ୍ଟ, ଲିଗାଲ ଇଣ୍ଡଷ୍ଟ୍ରି, ମାର୍କେଟ ଆନାଲିଷ୍ଟ, ଗବେଷଣା ଭଳି ଚାକିରି ସଂସ୍ଥାନ ଉପରେ ପଡ଼ିବ। ଧୀରେ ଧୀରେ ଏହା ପୁରା ଅନ୍ୟ ସେକ୍ଟର୍ସ ଉପରେ ପ୍ରାଧାନ୍ୟ ବିସ୍ତାର କରିବ, ଯେଉଁଥିପାଇଁ ଜୀବିକା ହରାଇବେ ଯୁବପିଢ଼ି। ଚର୍ଚ୍ଚାରେ ଥିବା ଏଆଇ କ୍ୟୁ ସାଧାରଣ ଲୋକଟି ବୁଝିବାକୁ ଚାହୁଁଛି, ଏହି ଏଆଇ କ'ଣ, କେଉଁଠୁ ଆସିଲା ଏଆଇ, ମନୁଷ୍ୟ ଏହାର ମୁକାବିଲା କରିବାକୁ କାହିଁକି ଅସମର୍ଥ, ଏପରି ଅନେକ ପ୍ରଶ୍ନ ଦେଶର ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ଟେକ୍ନୋଲୋଜିର ଉପଭୋକ୍ତାମାନେ ଏହାକୁ ଭିନ୍ନ ଭିନ୍ନ ଉପାୟରେ ଦେଖୁଛନ୍ତି। କେହି କେହି ଏଆଇକୁ ସେମାନଙ୍କର ବନ୍ଧୁ ଭାବରେ ବିବେଚନା କରୁଛନ୍ତି ଏବଂ କେହି କେହି ଏହାକୁ ଯାନ୍ତ୍ରିକ ରାକ୍ଷସ ଭାବରେ ଦେଖୁଛନ୍ତି। ତେବେ ସରଳ ଭାବରେ କହିବାକୁ ଗଲେ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସର୍ବଶ୍ରେଷ୍ଠ ଉଦ୍ଭାବନ ହେଉଛି ଏଆଇ। ମାନବ ଜୀବନରେ ବୈପ୍ଲବିକ ପରିବର୍ତ୍ତନର ପ୍ରାରମ୍ଭିକ ସଙ୍କେତ ଦେଉଛି ଏଆଇ। ସାଧାରଣ ଲୋକଟି ଡରୁଛି, ଏହି ଏଆଇ ପାଇଁ ମୋ ଚାକିରି ଚାଲିଯିବନି ତ? ଏବେ ପ୍ରଶ୍ନ ଉଠୁଛି, ଏହି ଏଆଇ କ'ଣ କାମ କରେ ଯେଉଁଟାକି ମନୁଷ୍ୟ କରିପାରିବ ନାହିଁ? ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସହଜ ଶବ୍ଦରେ କହିବାକୁ ଗଲେ ମେସିନ୍ରେ ମନୁଷ୍ୟଙ୍କ ପରି ବୁଦ୍ଧି ଆଉ କ୍ଷମତା, ଯାହାକୁ କୃତ୍ରିମ ଭାବରେ ବିକଶିତ କରାଯାଇଛି। କୋଡିଂ ମାଧ୍ୟମରେ ମଣିଷ ପରି ମେସିନ୍ରେ ବୁଦ୍ଧି ଜ୍ଞାନ ବିକଶିତ କରାଯାଇଥାଏ, ଯାହାଦ୍ୱାରା ମଣିଷ ପରି ଶିଖିପାରିବ, ନିଜ ନିଷ୍ପତ୍ତି ନେଇପାରିବ, ନିଜ କାର୍ଯ୍ୟ ନିଜେ କରିପାରିବ ଏବଂ ଏକ ସାଙ୍ଗରେ ଅନେକ କାର୍ଯ୍ୟ କରିପାରିବ। ଗୋଟିଏ ଅର୍ଥରେ କହିବାକୁ ଗଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ମନୁଷ୍ୟ ପରି ବୁଦ୍ଧି ବିବେକ ଥିବା ସଫ୍ଟୱେୟାର। ଏବେ ଏଆଇର ବ୍ୟବହାର ସମସ୍ତ କ୍ଷେତ୍ରରେ ଖୁବ୍ ଜୋରରେ ବଢ଼ୁଛି। ଖାଲି ସଫ୍ଟୱେୟାର କି ଆପ୍ସ କୋଡିଂ ନୁହେଁ, ବରଂ ଏହା ଲେଖା, ଫଟୋଗ୍ରାଫି, ଫଟୋ ଏବଂ ଗ୍ରାଫିକ୍ସ ଡିଜାଇନ୍, ଏଡିଟିଂ, ମେଡିକାଲ ଶିକ୍ଷା ଭଳି କାର୍ଯ୍ୟରେ ସାମିଲ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ, ସ୍ମାର୍ଟ କାର୍, ସ୍ୱୟଂଚାଳିତ କାର୍, ଭାକ୍ୟୁମ୍ କ୍ଲିନର, ବ୍ୟକ୍ତିଗତ ସହାୟକ ରୋବୋଟ୍ ଇତ୍ୟାଦି ଆକାରରେ ଏଆଇର ବ୍ୟବହାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ କିଛି ମାସ ମଧ୍ୟରେ ଏଆଇ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ମାଧ୍ୟମରେ ନିଜର ସ୍ଥାନ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।